ପରବର୍ତ୍ତୀ ଖବର ଖୋଜିବା ବାଲେଶ୍ୱର ଜଳେଶ୍ୱରରେ ପୁଣି ଏଟିଏମ୍ ଲୁଟ୍ ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ ସିଂଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଥିବା ଇଣ୍ଡିକ୍ୟାସ୍ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଏହି ଟଙ୍କା ଲୁଟ୍ ହୋଇଛି ସ୍ଥାନୀୟ ଲୋକେ ଖବର ଦେବା ପରେ ସିଂଲା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ତେବେ କେତେ ଟଙ୍କାର ଲୁଟ୍ ହୋଇଛି ସେ ନେଇ ସୂଚନା ମିଳିପାରିନାହିଁ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସବୁ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ ଗୋପବନ୍ଧୁ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ସମ୍ପର୍କରେ କିଛି ସୁରାଗ ମିଳିଲାଣି କି ପୁଲିସକୁ ଏବଂ ସିସିଟିଭିର ଫୁଟେଜରୁ କିଛି ଜଣାପଡ଼ିଲାଣି କି ଦେଖନ୍ତୁ ଶକ୍ତି ସାହି ଯୋଉଭଳି ଭାବେ ଯେଉଁ ରହିଛି ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ସିଂଲା ଥାନା ଅନ୍ତର୍ଗତ ଯେଉଁ ରହିଛି ଜାମଶୁଳି ଗାଁ ଜାମଶୁଳି ଛକରେ ଜଣେ ଇଣ୍ଡିକ୍ୟାସ୍ର ଏଟିଏମ୍ ଗ୍ୟାସ୍ କଟରରେ ଲୁଟେରା କାଟିଦେଇ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି ଯଦିଓ ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଏବଂ ଲୁଟେରାଙ୍କ ସମ୍ପର୍କରେ ପୁଲିସ ଏପର୍ଯ୍ୟନ୍ତ କିଛି ତାଙ୍କ ଲୁଟେରା ଯେଉଁ ଲୁଟ୍ କରିଛନ୍ତି କୌଣସି ଠୋସ୍ ପ୍ରମାଣ ମଧ୍ୟ ମିଳିନାହିଁ କେବଳ ଏ ଯେଉଁ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ଯେଉଁ ସ୍ଥାନୀୟ ଲୋକେ ଖବର ଲୁଟ୍ର ଦେଖି ସ୍ଥାନୀୟ ଯେଉଁ ସିଂଲା ପୋଲିସକୁ ଖବର ଦେଇଥିଲେ ପରବର୍ତ୍ତୀ ସମୟରେ ପୋଲିସ ଆସି ଅଧିକ ତଦନ୍ତ କରୁଛି ଏବଂ ଶକ୍ତିଶାଳୀ କହି ରଖିବାକୁ ଚାହିଁବି ଯଦି ଆମେ କହିବା 15 ଦିନ ପୂର୍ବରୁ ଜଳେଶ୍ୱର ଯେଉଁ ଆମର ରହିଛି ଭୁଗୁରାଇ ବ୍ଲକର ଯେଉଁ ରହିଛି କମର୍ଦା ସେଠାରେ ମଧ୍ୟ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍ ଲୁଟ୍ ହେଇଥିଲା ତେବେ ଆମେ ଯଦି କହିବା ବାରମ୍ବାର ଏହି ସବୁ ୱେଷ୍ଟ ବେଙ୍ଗଲ ବେଲ୍ଟ ଅଞ୍ଚଳରେ ଯେ ବାରମ୍ବାର ଏଟିଏମ୍ ଲୁଟ୍ ହଉଛି ବ୍ୟାଙ୍କ ଲୁଟ୍ ହଉଛି ପୋଲିସ ଯେଉଁ ଲୁଟେରା ମାନଙ୍କୁ ଧରିବାରେ ବିଫଳ ହଉଛି କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହଉଛି ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ ଏବଂ ଯେଉଁଭଳି ଭାବେ ସିସିଟିଭି ଫୁଟେଜ୍ ମଧ୍ୟ କଥା ଆପଣ କହୁଥିଲେ ପ୍ରଥମେ ଲୁଟେରା ପୂର୍ବରୁ ସିସିଟିଭି ଯେଉଁ ରହିଛି ସିସିଟିଭିକୁ ସେମାନେ ଭାଙ୍ଗି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗିବା ପୂର୍ବରୁ ଯେତିକି ଫୁଟେଜ୍ ତାହା ପରବର୍ତ୍ତୀ ସମୟରେ ଫୁଟେଜ୍କୁ ନେଇ ମଧ୍ୟ ପୁଲିସ ଅଧିକ ତଦନ୍ତ କରିବ ବୋଲି ଯାହା ପରବର୍ତ୍ତୀ ସୂଚନା ମିଳୁଛି ଏବଂ ଯେଉଁ ରହୁଛି ଲୁଟ୍ର କାରଣ ଯଦି ଆମେ କହିବା ଏ ଯେଉଁ ରହୁଛି ବେଲ୍ଟ ରହୁଛି ପଶ୍ଚିମବଙ୍ଗକୁ ଲାଗି ଯଦି ଏଠୁ ଲୁଟ୍ ପରେ ପଶ୍ଚିମବଙ୍ଗକୁ ଯଦି ଲୁଟେରା ପାରି ହେଇଯାଉଛନ୍ତି ପୋଲିସ ହାତରେ ଆରାମସେ ସେମାନେ ଖସି ଯାଉଛନ୍ତି ଯାହାଫଳରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହଉଛି ସତ୍ୟ ଧନ୍ୟବାଦ ଗୋପବନ୍ଧୁ ସୂଚନା ପାଇଁ ଗୋପବନ୍ଧୁ ସାହୁ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପଶ୍ଚିମବଙ୍ଗ ବର୍ଡରରେ ରହିଛି ଜଳେଶ୍ୱର ଏରିଆ ତ ସେଥିପାଇଁ ଅପରାଧୀମାନେ ଖସିବାରେ ସକ୍ଷମ ହୋଇଯାଉଛନ୍ତି ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନି ପୁଲିସ ଯାଞ୍ଚ ପରେ ଅଧିକ କିଛି ସ୍ପଷ୍ଟ ହୋଇପାରିବ ଏବଂ କେତେ ଟଙ୍କା ଲୁଟ୍ ହୋଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ